ସରକାରୀ ପ୍ରୋଗ୍ରାମରେ ଜିଲ୍ଲାପାଳଙ୍କୁ ଏଭଳି ଆପଣ ବ୍ୟବହାର କରିବାଟା ଉଚିତ? ଉଚିତ ହେବନି କେମିତି? ମାନେ କିଛି ଲୋକ ଟିଫିନ୍ ପାଉଛନ୍ତି, କିଛି ଲୋକ ପାଉନାହାନ୍ତି। ତାପରେ ଯେଉଁ ଆମର ପ୍ରୋଗ୍ରାମଟା ଚାଲିଛି, ମୋହନ ସରକାର କିଛି କହୁଛନ୍ତି, ସେ ବିଷୟରେ ଆମେ କିଛି ଜାଣିପାରୁନୁ କି ଲୋକମାନେ ବି କିଛି ମାନେ ଶୁଭୁନି। ସେଥି ଯେଉଁ କମ୍ପ୍ଲେନ୍ ଆସିଲା ଲାଗି ଆମେ ଗଲି କହିବା ପାଇଁ। କହିଲା ଲାଗି ସେ ସାର୍ ତଡ଼ୁଛନ୍ତି, ତମକୁ ଆମେ ବାହାର କରିଦେବୁ। ସେଇଟା ତାଙ୍କର ସମ୍ପୂର୍ଣ୍ଣ ଭୁଲ। କଣ ଭୁଲ? ମହିଳାଙ୍କ ପ୍ରତି ଅପବ୍ୟବହାର କରିବାଟା କଲେକ୍ଟର ସାର୍ଙ୍କର। କଣ ପାଇଁ କଲେ? ସମ୍ପୂର୍ଣ୍ଣ ଘଟଣାକ୍ରମଟା କହିଲେ। ସମ୍ପୂର୍ଣ୍ଣ ଘଟଣା, ଯେହେତୁ ସ୍ପିକରଟା ଶୁଭିଲାନି କିଛି, ଆମେ ସେ ବିଷୟରେ ଜାଣିପାରିଲୁନି। ମାନେ ସାଉଣ୍ଡଟା କେମିତି ଏପଟ ସେପଟ ଶୁଭିଲା, କ୍ଲିଅର ଶୁଭି ପାରିଲାନି। ସେଥିପାଇଁକା ମୁଁ ସାର୍ଙ୍କୁ କହିଲି, ସାର୍, ଟିକେ କ୍ଲିଅର କରନ୍ତୁ, କାହିଁକିନା ଶୁଭୁନି କିଛି। କ'ଣ ବି ମାନେ କ'ଣ ମାନେ କ'ଣ କହୁଛନ୍ତି କ'ଣ ନାହିଁ, ଆମେ ସେ ବିଷୟରେ ତ ଜାଣିନୁ। କିନ୍ତୁ ଯାହା ବି କହୁଛନ୍ତି, କିଛି କହିଲେ ଆମେ ବି ଜନସାଧାରଣ ଆଗରେ ସେ କଥାଟା କହିବୁ। କାହିଁକିନା ଚାଷୀମାନେ, ଯେହେତୁ ମୁଁ ଚାଷୀ ଇଏର ନା ଗୋଟେ ସଦସ୍ୟ ଅଛି, ମେମ୍ବର ଅଛି, ସେଇ ହିସାବରେ ମୁଁ ତାଙ୍କୁ ପଚାରିଲି। ସେ କହୁଛନ୍ତି, ତୁମେ ଯଦି ଏଠି କିଛି ପାଟି କରିବ, ଆମେ ତୁମକୁ ବାହାର କରିଦେବୁ। ନାଇଁ, ସରକାରୀ ପ୍ରୋଗ୍ରାମରେ ମଞ୍ଚ ଉପରକୁ ଚଢ଼ିଯିବା କେତେ ଦୂର ଠିକ? ମଞ୍ଚ ଉପରୁ ଚଢ଼ିନି, ସେ ସାଇଡ୍ ହେଇକି ଥିଲେ ନା, ସାଇଡ୍ ହେଇକି ଥିଲେ। ପ୍ରତିଶ୍ରୁତି ଦେଲେ ଆଗକୁ ହବନି ନା କହିଲେ ନା ଆଗକୁ ଏମିତି ହବନି ଅବ୍ୟବସ୍ଥା? ହୁଁ, ସେ କହିଲେ ଆଗକୁ ଅପବ୍ୟବସ୍ଥା ହେବନି, ସେ ଜିନିଷରେ ଆମେ ରିସ୍କ ନେଇ କରିବୁ। କିନ୍ତୁ ଏଗ୍ରିକଲଚର, ହର୍ଟିକଲଚର ଏ ବିଷୟରେ କିନ୍ତୁ ଜାଣିନାହାନ୍ତି କି ଲୋକଙ୍କ ସହିତ, ଚାଷୀମାନଙ୍କ ସହିତ ଯେତେ ଯୋଗାଯୋଗ ହେଇପାରିନି। ସେଥିପାଇଁକା ବି ଆମର ଲୋକଙ୍କ ସଂଖ୍ୟା ଟିକେ କମିଯାଇଛି। କାହିଁକିନା ଏତକ ସମ୍ପୂର୍ଣ୍ଣ ଭୁଲ ମୁଁ ଦେବି କଲେକ୍ଟର ସାର୍ଙ୍କୁ। ମନ୍ତ୍ରୀ କଣ କହିଲେ, ଜଣେଇଲେ ଏ ବାବଦରେ? ମନ୍ତ୍ରୀ ଆସିଥିଲେ? ମନ୍ତ୍ରୀ କହିଲେ, ହଁ, ସେଇଟା ଅବହେଳା ଟିକେ କରିଛନ୍ତି କଲେକ୍ଟର, ସେଥିପାଇଁକା। ଜିଲ୍ଲାପାଳଙ୍କୁ ବୁଝିଦେବାକୁ ତ କହିନୁ ଆମେ। ଆମର ଯୋଉ ଅବ୍ୟବସ୍ଥା ହଉଛି, ଗୋଟେ ମୁଖ୍ୟମନ୍ତ୍ରୀ ଆମ ସେପଟେ ପ୍ରୋଗ୍ରାମ ଚାଲିଛି, ଏଇଟା ଆମର ମାଇକିର ବ୍ୟବସ୍ଥା କିଛି ଠିକ ହଉନି। ଲୋକମାନଙ୍କୁ ପୁରା ସଚେତନ କରାହଉନି କି ଲୋକଙ୍କୁ ଡକା ଯାଉନି, ଅଫିସର ମାନେ ଡାକୁନାହାନ୍ତି। ସେଇ ବିଷୟରେ କୁହାହଉଛି। ଆଉ ଦୁର୍ବ୍ୟବହାର କାହିଁ, କଲେକ୍ଟର ଜଣେ କଣ କରିବେ? ନାଇଁ, ପୁଡିଆଟେ ପାଇଁ ପାଟି କରିଥିଲେ, ପୁଡିଆ ମିଳିନଥିଲା। ନାଇଁ ନାଇଁ, ସେଥିପାଇଁ ନାଇଁ ଯେ, ଅବ୍ୟବସ୍ଥା ପରେ ଅଫିସର ମାନଙ୍କର ଅବ୍ୟବସ୍ଥା। ପୁଡ଼ିଆ ପୁଡ଼ିଆ। ନାଇଁ, ଆପଣଙ୍କୁ ଟିଫିନ ଦେଇନଥିଲେ? ଅଫିସର ନା, ଆମେ ଟିଫିନ ପାଇଛୁ। ଆଉ ତାହେଲେ ଆଉ କାହାକୁ ଟିଫିନ କଥା କହୁଛନ୍ତି? ନାଇଁ, ଜିଲ୍ଲାପାଳଙ୍କୁ ଆମେ ରାଗିନୁ ତ। ନାଇଁ ନାଇଁ, ଜିଲ୍ଲାପାଳଙ୍କୁ ଆମେ କହିଲୁ ଯାଇକି, ସିଏ ତାର ସମାଧାନ କଲେ। ଅଫିସର ମାନେ, ଏଗ୍ରିକଲଚର ଆଉ ହର୍ଟିକଲଚର ଯୋଉ ଅଫିସର ମାନେ ନାଇଁ କରିଥିଲେ ନାଇଁ, ସେଇମାନେ ସରକାରୀ ଦାୟୀ। ପ୍ରୋଗ୍ରାମ, ସରକାରୀ ପ୍ରୋଗ୍ରାମରେ ଜିଲ୍ଲାପାଳ ଯୋଉ ବ୍ୟବହାର କଲେ, ତା କଣ ଉଚିତ ଥିଲା କି? ନାଇଁ, ଜିଲ୍ଲାପାଳ ଆମକୁ କିଛି ବ୍ୟବହାର ଖରାପ କଲେ ଜିଲ୍ଲାପାଳଙ୍କୁ ବ୍ୟବହାର କଲେ, ଆପଣ ଯୋଉ ଭଳିଆ ଆପଣ ବ୍ୟବହାର ଯୋଉ ଭଳିଆ କଲେ। ବ୍ୟବହାର କଲେ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳଙ୍କୁ ତ ଆମେ ସରକାରୀ କିଛି କାର୍ଯ୍ୟକ୍ରମରେ ଅବ୍ୟବହାର ହଠାତ୍ ଠିଆ ବ୍ୟବହାର ହେଇକି କରିନୁ। ଚିଲେଇବାଟା ହଲ୍ ଭିତରେ। ନାଇଁ ନାଇଁ, ଚିଲେଇଲୁ କଣ? ଆମର ମୁଖ୍ୟମନ୍ତ୍ରୀର ଆମର ବାକ୍ୟାଳାପ ଯେତେବେଳେ କରୁଥିଲେ, ଆମର ଯୋଉ କର୍ମୀ ମାନେ ବସିଥିଲେ, କୃଷକ ମାନେ ବସିଥିଲେ, ସେମାନେ କିଛି ଶୁଣିବା ପାଇଁ ଆସିଥିଲେ ନା ପାଖକୁ ପାଖକୁ ଶୁଣିବାକୁ ଆସିଥିଲେ?